ପାଉଁଶ ବୁଧବାର କ'ଣ ଅଟେ? ଏହାକୁ ଆମର ଖ୍ରୀଷ୍ଟିଆନ ଲୋକମାନେ, କେତେକ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ପାଳନ କରନ୍ତି? ମଥାରେ ଯେଉଁ ପାଉଁଶ ଲଗାଉଛନ୍ତି, ପାଉଁଶ ସହିତ ଯେଉଁ କ୍ରସ୍ ଚିହ୍ନ ବନାଉଛନ୍ତି, ତାହା କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ? ନମସ୍କାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ସରୋଜ। ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ମୋର ଏହି BM star Odia YouTube ଚ୍ୟାନେଲ୍ରେ ଆଜି ପୁଣି ଥରେ ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଶା କରୁଅଛି ଯେ ଆପଣମାନେ ଉପରେ ଥମ୍ବନେଲ୍କୁ ଦେଖିକି ଏହା ସ୍ପଷ୍ଟ ହୋଇଯାଇଛନ୍ତି ଯେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେଉଁ ବିଷୟକୁ ନେଇକି ଆସିଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେପରିକି ଉପରେ ଥମ୍ବନେଲ୍ରେ ଲେଖିଅଛି ଯେ ପାଉଁଶ ବୁଧବାର କ'ଣ ଅଟେ, ପାଉଁଶ ବୁଧବାର କ'ଣ ଅଟେ ଏବଂ ଏହାକୁ ଆମର ଖ୍ରୀଷ୍ଟିଆନ ଲୋକମାନେ, କେତେକ ଖ୍ରୀଷ୍ଟିଆନ ଲୋକମାନେ କାହିଁକି ପାଳନ କରନ୍ତି ଏବଂ ମଥାରେ ଯେଉଁ ପାଉଁଶ ଲଗାଉଛନ୍ତି, ପାଉଁଶ ସହିତ ଯେଉଁ କ୍ରସ୍ ଚିହ୍ନ ବନାଉଛନ୍ତି, ତାହା କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ? ତ ଏଇ ସମସ୍ତ ବିଷୟରେ ଆମମାନେ ଟିକେ ଆଲୋଚନା କରିବା। ଏଣୁ ଧ୍ୟାନ କରିକି ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟେ ବିଷୟ ଭାବିଲେ କେତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ବିଷୟକୁ ଆମମାନେ କିଛି ଦିନ ପୂର୍ବରୁ ବିଲକୁଲ ହିଁ କିଛି ମଧ୍ୟ ଜାଣିନଥିଲୁ, ସେ ସମସ୍ତ ବିଷୟ ଆଜି ଆମମାନେ ଜାଣିବାକୁ ପାଇପାରୁଅଛୁ। କେଉଁ ବିଷୟ? ବାସ୍ତବରେ ଏଇ ପାଉଁଶ ବୁଧବାର ବିଷୟରେ ସତ କହିବାକୁ ଗଲେ ମୋର ପ୍ରିୟମାନେ, ମୁଁ କିଛି ମଧ୍ୟ ଜାଣିନଥିଲି। ଗତ ବର୍ଷ ନିର୍ମଲା ଖରା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଗୋଟେ ମେସେଜଟେ ମୁଁ ଅଳ୍ପ କିଛି ଦେଖିବାକୁ ପାଇଥିଲି, କିନ୍ତୁ ତାହା ମଧ୍ୟ ବେଶୀ କିଛି ଦେଖିନଥିଲି, କିନ୍ତୁ ଅଳ୍ପ ଦେଖିଥିଲି। କିନ୍ତୁ ଏହି ବର୍ଷ ପ୍ରାୟ ବହୁତ ଗୁଡ଼ିଏ ବିଷୟ ଦେଖିବାକୁ ପାଇଲି। ଯେହେତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସମସ୍ତେ ଜାଣିବାକୁ ପାଇପାରୁଛୁ ଯେ ସୋସିଆଲ ମିଡ଼ିଆ ଯୁଗ ବା ୟୁଟ୍ୟୁବ୍ର ଯୁଗ, କେଉଁ ପ୍ରକାର ଭାବରେ ଆମମାନେ ୟୁଟ୍ୟୁବ୍ରେ ବିଭିନ୍ନ ପ୍ରକାର ବିଷୟକୁ ନେଇକି ଆମମାନେ ମେସେଜ୍ ଗୁଡ଼ିକ ଶୁଣିବାକୁ ପାଉଛୁ, ଯାହାକି ଭିଡ଼ିଓରେ ମଧ୍ୟ ଦେଖିବାକୁ ପାଇପାରୁଛୁ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବର୍ଷରେ ଯେହେତୁ ଅନେକଙ୍କ ଠାରୁ ଏହି ବିଷୟରେ ମୁଁ ଆଉ ଦେଖିବାକୁ ପାଇଲି, ଏଣୁ ମୁଁ ଆହୁରି ମଧ୍ୟ କେତେକ ପ୍ରଭୁଙ୍କ ସେବକମାନଙ୍କ ଠାରୁ ଏହି ବିଷୟରେ ଜାଣିବା ପାଇଁ ବୋଲିକି ଆଉ ଇଚ୍ଛା କଲି ଏବଂ ବାଇବଲରୁ ଏହି ବିଷୟରେ ମଧ୍ୟ କିଛି ଅନୁସନ୍ଧାନ କରିବାକୁ ଲାଗିଲି। ଯେହେତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ବାଇବଲର ବିଷୟ, ଯାହାକି ପ୍ରେରିତ ପୁସ୍ତକ 17 ଅଧ୍ୟାୟର 10 ଏବଂ 11 ପଦରେ ଅଛି। ଆଉ ସେଠାରେ ଆଉ ପାଉଲଙ୍କ ସହିତ ତାଙ୍କର ସହକର୍ମୀ ଆଉ ଦାସମାନେ, ଆପଣମାନେ ଜାଣିଥିବେ ଶିଲା, ଲୁକ, ଏମାନେ ସମସ୍ତେ ଆଉ ତାହାଙ୍କ ସହିତ ଯାଉଥିଲେ ସେବା କାର୍ଯ୍ୟରେ। ତ ସେମାନେ ଯେତେବେଳେ ଯାଉଛନ୍ତି, ସେଠାରେ ଯଦି ଆମେମାନେ ଦେଖିବା ଗୋଟେ ବିଷୟ, ମାନେ ବାଇବଲରୁ ବାହାର କରିବା ଯେ 10 ପଦ ଏବଂ 11 ପଦ ମୁଁ ପାଠ କରିଦେଉଛି। ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତି ସମୟରେ ବେରିଆ ନଗରକୁ ପଠାଇ ଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। 11 ପଦରେ ଦେଖିବା, ଥେସଲନିକି ସହରରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ସେଇ ବେରିଆ ନଗରର ଲୋକମାନେ, କାହିଁକି ନା ସେମାନେ ପୂର୍ଣ୍ଣ ଆଗ୍ରହରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କଲେ ଏବଂ ସେମାନେ କ'ଣ କରୁଥିଲେ ନା ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଯାହା ମଧ୍ୟ ନୂଆ ନୂଆ ଭାବରେ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ସେ ସମସ୍ତ ସତ ନା ନାହିଁ ତାହା ଜାଣିବା ପାଇଁ ପ୍ରତ୍ୟେକ ଦିନ ସେମାନେ ଶାସ୍ତ୍ରକୁ ଅନୁସନ୍ଧାନ କରୁଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ପାଖରେ ମଧ୍ୟ ଈଶ୍ୱରଙ୍କର ଶାସ୍ତ୍ର ଅଛି, ମୋ ପାଖରେ ବି ଅଛି। ଏଣୁକରି ଏଠାରେ ଯେତେକ ଲୋକ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଯେକୌଣସି ନୂତନ ବିଷୟକୁ, ଯେକୌଣସି ନୂତନ ନୂତନ ବିଷୟକୁ ଆମେ ଶୁଣୁଥିବା, ସେ ସମସ୍ତ ବିଷୟରେ ଏହା ଠିକ୍ ନା ନାହିଁ, ବାଇବଲ ଭିତ୍ତିକ କି ନାହିଁ, ଅର୍ଥାତ୍ ବାଇବଲ ଏ ବିଷୟରେ କ'ଣ କହେ, ଏ ସମସ୍ତ ବିଷୟରେ ଜାଣିବା ପାଇଁ ଆମମାନଙ୍କୁ ବାଇବଲରୁ ବା ବାଇବଲର ଶାସ୍ତ୍ରରୁ ଅନୁସନ୍ଧାନ କରିକି ଜାଣିବାକୁ ପଡ଼ିବ। ଯେହେତୁ ଆମେ ବାଇବଲରେ ଦେଖୁଛୁ ଏମିତିକା ଆଉ ପ୍ରଭୁଙ୍କର ଲୋକମାନେ ମଧ୍ୟ ଅଛନ୍ତି, ଆଜି ମଧ୍ୟ ଆମେ ସେମିତି କରିବା ଆବଶ୍ୟକ। ଯେଉଁ ବିଷୟରେ ଆମେ ଜାଣିପାରୁନାହୁଁ, ସେଇ ବିଷୟରେ ଆମକୁ ବାଇବଲ ଅନୁସନ୍ଧାନ କରିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଆଉ ସେତେବେଳକୁ ଆଉ ପୂର୍ବ ଦେଶର କେତେକ ପଣ୍ଡିତମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଯେହେତୁ ସେମାନେ ଜ୍ୟୋତିଷ ଶାସ୍ତ୍ରଜ୍ଞମାନେ ଥିଲେ, ଆଉ ସେମାନେ ତାରାର ଗଣନା କରୁ କରୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଗୋଟେ ତାରା ସେମାନଙ୍କୁ ଦର୍ଶନ ଦେଇଥିଲା, ଯେଉଁଦ୍ୱାରା ସେମାନେ ଜାଣିପାରିଥିଲେ ଯେ ଅମୁକ ଅମୁକ ଜାଗାରେ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି। ଆଉ ସେମାନେ ତାରା ଦେଖିକି ଜାଣୁଛନ୍ତି ଯେ ଏଇଟାକୁ ଆଉ ସେଇ ଦେଶକୁ ଦର୍ଶାଉଛି। ତେଣୁକରି ସେମାନେ ସେଇ ତାରାକୁ ଲକ୍ଷ୍ୟ କରିକି ତା ପାଖକୁ ପଳେଇଲେ। କିନ୍ତୁ ସେମାନେ ରାଜାଙ୍କ ପାଖକୁ ଯେତେବେଳେ ପହଞ୍ଚିକି ରାଜାଙ୍କ ନିକଟରେ ପଚାରିକି ବୁଝୁଛନ୍ତି ଯେ ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିବେ ସେ କେଉଁଠାରେ, ତ ସେତେବେଳକୁ ସେଇ ରାଜା ମଧ୍ୟ ଆଶ୍ଚର୍ଯ୍ୟ, ସେ ଛାନିଆ ହେଇଗଲେ ଯେ ଏଠାରେ ରାଜା ଜନ୍ମଗ୍ରହଣ କରିବେ, ଆମେ କିଛି ଜାଣିନାହୁଁ। ତ ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ସେହି ଦେଶର ଶାସ୍ତ୍ରଜ୍ଞମାନଙ୍କୁ ଆଉ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନଙ୍କୁ ପାଖକୁ ଡାକିକି ପଚାରିଲେ, ଦେଖ ତ କେଉଁ ରାଜା ଜନ୍ମଗ୍ରହଣ କରିବେ, ଆମେ ଏପର୍ଯ୍ୟନ୍ତ କିଛି ଖବର ଜାଣିନାହୁଁ, ଶାସ୍ତ୍ରକୁ ଅନୁସନ୍ଧାନ କରିକି ଆମକୁ କୁହ। ତ ସେମାନେ ଶାସ୍ତ୍ରକୁ ଅନୁସନ୍ଧାନ କଲେ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ଜାଗାରେ ଜନ୍ମଗ୍ରହଣ କରିବେ ସେହି ବିଷୟର ଆଉ ସନ୍ଧାନ ମଧ୍ୟ ପାଇପାରିଲେ। ତ ଏହି ପ୍ରକାର ଭାବରେ ଆମେ ପ୍ରତ୍ୟେକ ବିଷୟର ଅନୁସନ୍ଧାନ କରିବାର ଆବଶ୍ୟକ ରହିଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ଗୋଟେ ବିଷୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ବାସ୍ତବରେ ଏହି ପାଉଁଶ ବୁଧବାର ବିଷୟରେ ଆମେ କିଛି ସମୟ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଏହା ପାଉଁଶ ବୁଧବାର ବୋଲି ଯାହା ମୁଁ କହିଲି, ଆମର ଖ୍ରୀଷ୍ଟିଆନ ଲୋକମାନେ ଏହାକୁ ଭସ୍ମ ବୁଧବାର ବୋଲି କହନ୍ତି, କିନ୍ତୁ ମୁଁ ଏହାକୁ ପାଉଁଶ ବୁଧବାର ବୋଲିକି ଲେଖିଅଛି, ଯେହେତୁ ଭସ୍ମର ଅର୍ଥ ପାଉଁଶ ଅଟେ। ଆଉ ମୁଁ ଭାବିଲି ଅନେକ ଲୋକମାନେ ଭସ୍ମ କହିଲେ ଜାଣନ୍ତି ନାହିଁ, ଯେହେତୁ ମୁଁ ମଧ୍ୟ ଆଗ ମାନେ ପ୍ରଥମେ ପାଉଁଶର ଅର୍ଥ ସରି ଭସ୍ମର ଅର୍ଥ ଜାଣିନଥିଲି। କେବଳ ଲୋକଙ୍କ ଠାରୁ ଯେକୌଣସି ମାଆମାନେ ଯଦି କଳି ଝଗଡ଼ା ହୁଅନ୍ତି, ଆଉ ସେତେବେଳେ ସେମାନେ କହୁଥିଲେ କ'ଣ ବୋଲିକିନା, ତୁମେ ଭସ୍ମ ହେଇଯିବ, ତୁମେ ଭସ୍ମ ହେଇଯିବ, ଏ ପ୍ରକାର କହୁଥିବାର ଶବ୍ଦକୁ ମୁଁ କେବଳ ଶୁଣିବାକୁ ପାଇଥିଲି, କିନ୍ତୁ ଆଉ ଭସ୍ମର ଅର୍ଥ ମୁଁ ଜାଣିନଥିଲି। ତ ଯେତେବେଳେ ମୁଁ ଟ୍ରେନିଂକୁ ଗଲି, ବାଇବଲ ଟ୍ରେନିଂ, ସେତେବେଳକୁ ମୁଁ ଜାଣିବାକୁ ପାଇଲି ଯେ ହିନ୍ଦୀରେ ଲେଖାଯାଇଛି ରାଖ ବୋଲିକି, ରାଖର ଅର୍ଥ ପାଉଁଶ, ଏବଂ ଇଂଲିଶରେ ଆସ୍, ASH ଆସ୍। ତ ଏହି ପ୍ରକାର ଭାବରେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲି ଯେ ଭସ୍ମର ଅର୍ଥ ହେଉଛି ପାଉଁଶ। ତେବେ ସେଇ ପାଉଁଶ ବୁଧବାର ବିଷୟରେ ଆମେ ଅଳ୍ପ ସମୟ ଜାଣିବା, ବା ସେହି ଭସ୍ମ ବୁଧବାର ବିଷୟରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଷୟରେ ଯଦି ଆମେ ଆଲୋଚନା କରିବା, ଆକୁ ଯଦି ଜାଣିବାକୁ ଚାହିଁବା, ତାହେଲେ ବାସ୍ତବରେ ଏହି ପାଉଁଶ ବୁଧବାରଟି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଦୁଃଖ ଭୋଗର ସମୟ ଆସୁଛି, ଯାହାକି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେତେକ ଲୋକ ପାଳନ କରୁଛନ୍ତି, ଯେଉଁଟାକି ଆଉ 40 ଦିନ ପର୍ଯ୍ୟନ୍ତ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ପୁନରୁତ୍ଥାନର ଦିନ ପର୍ଯ୍ୟନ୍ତ। ତ ସେହି ଯେତିକ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ଭୋଗ କରୁଅଛନ୍ତି, ମାନେ ତା ଆଗରୁ ଯେଉଁ ସମୟଠୁ ଆରମ୍ଭ ହେଉଛି ସେଇ ଦିନଠାରୁ ଆଉ ଯୀଶୁଙ୍କର ପୁନରୁତ୍ଥାନ ସମୟ ପର୍ଯ୍ୟନ୍ତ, ତ ସେହି 40 ଦିନ ମଧ୍ୟରେ ଗୋଟେ ବୁଧବାର ଆସୁଛି, ଯେଉଁଟାକି ପ୍ରଥମ ବୁଧବାର, ମାନେ ତାହାଙ୍କର ଦୁଃଖ ଭୋଗ ସମୟ ଆରମ୍ଭ ହେବାର ପ୍ରଥମ ବୁଧବାରକୁ କୁହାଯାଏ ପାଉଁଶ ବୁଧବାର ବା ଭସ୍ମ ବୁଧବାର। ସେହି ଦିନଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସମୟଟି ଆରମ୍ଭ ହୋଇଯାଉଛି। ତ ଏହାକୁ ଆଉ ଏଇ ମଧ୍ୟରେ ହିଁ ପାସ୍କା ଆସେ। ତ ପାସ୍କା ମଧ୍ୟରେ ହିଁ ପାସ୍କା ଆରମ୍ଭ ହେବାର ପ୍ରଥମ ବୁଧବାରକୁ ହିଁ ଆଉ ସେ ଭସ୍ମ ବୁଧବାର କହୁଛନ୍ତି। ତେବେ ସେ ଯାହା ବି ହେଉ, ଆଉ ଆମର କେତେକ ଖ୍ରୀଷ୍ଟିଆନ ଲୋକମାନେ ଏହାକୁ ବି ପାଳନ କରୁଛନ୍ତି ଏହି ପ୍ରକାରେ, ଆଉ ମୁଁ ତ ଜାଣିବାକୁ ପାଇନଥିଲି, ଆପଣମାନେ ହୁଏତ ଜାଣିଥିବେ। ତେବେ ଏହା ଜାଣିଲା ପରେ ତାର ବିଷୟରେ ମୁଁ ଜଣେ ଭଉଣୀଙ୍କ ଠାରୁ ଗୋଟେ ଭିଡ଼ିଓ ମେସେଜଟିଏ ପାଇଲା ପରେ ଆଉ ଏହି ବିଷୟଟିକୁ ଆପଣମାନଙ୍କ ସମ୍ମୁଖରେ ଆଉ ଯାହା ମୁଁ ଅନୁସନ୍ଧାନ କଲି ବାଇବଲରୁ, ତାହାକୁ ଏ ବିଷୟଟି ସତ୍ୟ ନା ନାହିଁ ବା ଠିକ୍ ନା ଭୁଲ, ଏ ବିଷୟରେ ଜାଣିବା ପାଇଁ ଇଚ୍ଛା କରିକି ଆପଣମାନଙ୍କ ସମ୍ମୁଖରେ ଏ ମେସେଜଟି ଦେବା ପାଇଁ ଚାହିଁଲି। ତେବେ ଆସନ୍ତୁ ସେଇ ଭଉଣୀ ଜଣକ କହିବେ ଯେ ଆପଣମାନଙ୍କ ସମ୍ମୁଖରେ ଯେ ପାଉଁଶ ବୁଧବାର ଅର୍ଥ କ'ଣ। ଆସନ୍ତୁ ଆମେ ତାଙ୍କଠାରୁ ହିଁ ଶୁଣିଦେବା। ଆସନ୍ତୁ ଆଜି ଜାଣିବା ଭସ୍ମ ବୁଧବାର କ'ଣ ଓ କାହିଁକି ପାଳନ କରାଯାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଭସ୍ମ ବୁଧବାର ମାନେ ହେଲା ଭସ୍ମ ଅର୍ଥ ପାଉଁଶ ଓ ବୁଧବାର ମାନେ ହେଲା ସପ୍ତାହର 7ଟି ଦିନମାନଙ୍କ ମଧ୍ୟରୁ ଗୋଟିଏ ବାର ବୁଧବାର, ତାକୁ ଆମେ ଭସ୍ମ ବୁଧବାର ବୋଲି କହୁ। ଏହି ଦିନରେ ଆମେ ଆମ ନିଜ କପାଳରେ ଭସ୍ମ ବା ପାଉଁଶକୁ କ୍ରୁଶ ଚିହ୍ନ ଦେଇକି ଲଗେଇଥାଉ, ଯେମିତି ମୁଁ ଲଗେଇଛି ଠିକ୍ ଏମିତି ଭାବରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବର୍ତ୍ତମାନ ଶୁଣିପାରିଲେ ଯେ ସେ ଭଉଣୀ ଯାହା ମଧ୍ୟ କହିଲେ ଯେ ଭସ୍ମ ବୁଧବାରର ଅର୍ଥ ହେଉଛି, ଭସ୍ମର ଅର୍ଥ ହେଉଛି ପାଉଁଶ, ଆଉ ବୁଧବାର ଅର୍ଥ ହେଉଛି ଆଉ ସପ୍ତାହରେ ଯେଉଁ 7 ଦିନ ପଡ଼ୁଛି, ସେହି 7 ଦିନ ମଧ୍ୟରେ ଯେଉଁ ବୁଧବାର ଆସୁଛି ସେହି ବୁଧବାର, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଯେଉଁ ପାସ୍କା ସମୟର ଯେଉଁ 40 ଦିନ ଆସୁଛି, ସେ 40 ଦିନ ମଧ୍ୟରୁ ପ୍ରଥମ ବୁଧବାର ଯାହା ଆସୁଛି ସେହି ବୁଧବାରକୁ ଆଉ କ'ଣ କହୁଛନ୍ତି ନା ଭସ୍ମ ବୁଧବାର। ଏବଂ ସେହି ବୁଧବାର ଦିନରେ କ'ଣ କରିଥାନ୍ତି ନା ଆଉ ସମସ୍ତେ ଚର୍ଚ୍ଚକୁ ଯାଇଥାନ୍ତି, ଉପବାସ ପ୍ରାର୍ଥନା କରିଥାନ୍ତି ଏବଂ ସେହି ଚର୍ଚ୍ଚର ଫାଦର ବା ତାଙ୍କର ପାଷ୍ଟର ବା ପାଳକ ସେ କ'ଣ କରିଥାନ୍ତି ନା ପାଉଁଶ ଦ୍ୱାରା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ମସ୍ତକ, ସରି, ତାଙ୍କର ସେଇ କପାଳରେ କ୍ରୁଶ ଚିହ୍ନ କରିଥାନ୍ତି। ତେବେ ବାସ୍ତବରେ ଏହା ଯେଉଁ ସବୁ ବିଷୟ ସେମାନେ କରୁଛନ୍ତି ତାହାର ପ୍ରକୃତ ଅର୍ଥ କ'ଣ, ମାନେ କାହିଁକି ପାଉଁଶ ଦ୍ୱାରା କପାଳରେ କ୍ରୁଶ ଚିହ୍ନ କରାଯାଉଛି ତାହା ଜାଣିବାର ବିଷୟ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଉ ସେଇ ବିଷୟକୁ ମଧ୍ୟ ସେଇ ଭଉଣୀଙ୍କ ଠାରୁ ବା ସେଇ ଦିଦିଙ୍କ ଠାରୁ ହିଁ ଶୁଣିବା ଯେ ସେଇ କପାଳରେ ପାଉଁଶ ଲଗାଇବାର ପ୍ରକୃତ ଅର୍ଥ କ'ଣ। ଆମମାନେ ସେଇ ବିଷୟକୁ ବର୍ତ୍ତମାନ ଦେଖିବା। ଏହା ଲଗେଇବାର ଅର୍ଥ ହେଲା ମଣିଷ ମାଟିରୁ ତିଆରି ଏବଂ ଦିନେ ମାଟିରେ ହିଁ ମିଶିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରିଲେ ଯେ ସେଇ ଭଉଣୀ ମଧ୍ୟ ଯାହା ନିଜେ ଲଗାଇଛନ୍ତି, ସେ କହୁଛନ୍ତି ତାଙ୍କର ଲଗାଇଥିବାର ସେଇ ଚିହ୍ନକୁ ବି ଦେଖାଇକି କହୁଛନ୍ତି ସେ ପାଉଁଶ ଲଗାଇଛନ୍ତି, ଆଉ ସେଇଟାକୁ ସେ ଦର୍ଶାଇ କହୁଛନ୍ତି ଯେ ସେଇଟା ଲଗାଇବାର ଅର୍ଥ ହେଉଛି ଯେ ବାସ୍ତବରେ ମନୁଷ୍ୟ ମାଟିରୁ ତିଆରି ହେଇଛି ଆଉ ଦିନେ ସେ ମାଟିରେ ହିଁ ମିଶିଯିବ। ହଁ, ଏହା ସତ ଅଟେ। ଆମମାନେ ସମସ୍ତେ ଆଦି ପୁସ୍ତକରେ ଦେଖିବାକୁ ପାଇପାରୁଛୁ ଯେ ପରମେଶ୍ୱର ଆଦମ ଏବଂ ହବାଙ୍କୁ କହୁଛନ୍ତି କେବେ ନା ଯେବେ ସେମାନେ ପରମେଶ୍ୱରଙ୍କର ଆଦେଶକୁ ବା ତାଙ୍କର ଆଜ୍ଞାକୁ ଲଙ୍ଘନ କରୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି, ସେହି ସମୟଠାରୁ ପରମେଶ୍ୱର ଗୋଟେ ଦଣ୍ଡ ସ୍ୱରୂପେ ବା ଗୋଟେ ଦଣ୍ଡ ଦେଇକି କହୁଛନ୍ତି ଯେ ତୁମେ ହେଉଛ ଧୂଳି ଏବଂ ପୁନର୍ବାର ଧୂଳିରେ ମିଶିବ, ବା ତୁମେ ମାଟି ପୁନର୍ବାର ମାଟିରେ ହିଁ ମିଶିବ। କାହିଁକି? ଯେହେତୁ ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରିଥିଲେ। ତେବେ ବାସ୍ତବରେ ଆଉ ସେମାନେ କପାଳରେ ପାଉଁଶ ଲଗାଇବାର ଅର୍ଥ ତାହା ଅଟେ ବୋଲିକି ଏହି ଭଉଣୀ ଏଠାରେ ଦର୍ଶାଇଲେ। ତେବେ ଆସନ୍ତୁ ଆଗକୁ ଆମମାନେ ଶୁଣିବା। ପ୍ରତ୍ୟେକ ଜିନିଷ ସବୁକିଛି ଜଳିଲା ପରେ ପାଉଁଶ ହେଇଥାଏ, ତେଣୁ ଆମେ ଦିନେ ଏମିତି ପାଉଁଶ ପରି ହେବା ବା ମାଟିରେ ମିଶିବା। ଏହା ହେଉଛି ପାଉଁଶ ଲଗାଇବାର ଅର୍ଥ। ତେବେ ଆପଣମାନେ ପାଉଁଶ ଲଗାଇବାର ଅର୍ଥକୁ ଶୁଣିପାରିଲେ। ପାଉଁଶ ଲଗାଇବାର ଅର୍ଥ କ'ଣ? ଯେ ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ବିଷୟ ଦିନେ କ'ଣ ହୋଇଥାଏ ନା ଜଳି ପଡ଼ି କରି ପାଉଁଶ ହୋଇଯାଇଥାଏ, ଏବଂ ପାଉଁଶ ହେଲା ପରେ କ'ଣ ହୋଇଥାଏ ନା ମାଟିରେ ମିଶି ଯାଇଥାଏ। ତ ତେଣୁକରି ଆମର ଏହି ଖ୍ରୀଷ୍ଟିଆନ ଲୋକମାନେ କ'ଣ କରନ୍ତି ନା ସେହି ପାଉଁଶକୁ କପାଳରେ କ୍ରସ୍ ଚିହ୍ନ କରିକି ଲଗାଇଥାନ୍ତି। ସେଇଟା ଲଗାଇବାର ଅର୍ଥ ସବୁକିଛି, ଆମେ ମନୁଷ୍ୟ ହେଉ କିମ୍ବା ଯେକୌଣସି ପଶୁପକ୍ଷୀ ହେଉ, ଯାହା ବି ସବୁ ଯାକ ଗୋଟେ ଦିନ କ'ଣ ହୋଇଥାଏ ନା ନିଆଁରେ ଜଳି ପଡ଼ିକି ପାଉଁଶ ହୁଏ ଏବଂ ପାଉଁଶ ହେଲା ପରେ ମାଟିରେ ମିଶିଯାଏ। ସେଇଟାକୁ ଦର୍ଶାଇବା ଉଦ୍ଦେଶ୍ୟରେ ଏ ପାଉଁଶ ଲଗାଇବାର କାରଣ ବୋଲିକି ସେଇ ଦିଦି ଜଣକ କହିଲେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଯଦି ସେହି ଦିଦି ସେହି ପ୍ରକାର କହିଲେ ତାହେଲେ ତାହା ଗୋଟେ ଭୁଲ ବିଷୟ ବୋଲିକି ମୁଁ କହିବି, ତାହା ଗୋଟେ ଲଜିକ୍ ବିଷୟ ନୁହେଁ। ଯେହେତୁ ଆମ୍ଭେମାନେ ନିଆଁରେ ନ ଜଳିକି ହିଁ ମାଟିରେ ମିଶୁଅଛୁ। କେମିତି? ଆମେ ବାଇବଲରେ ଯଦି ଦେଖୁଛୁ ଆରମ୍ଭ ସମୟଠାରୁ ହିଁ ଯେବେଠୁ ଲୋକମାନେ ମରିଯାଉଛନ୍ତି ସେମାନଙ୍କୁ ପୋତିବାର ଦେଖିପାରୁଛୁ, କିନ୍ତୁ ପୋଡ଼ାଇବାର ଦୃଶ୍ୟକୁ ଆମେ ଦେଖିପାରୁନାହୁଁ। ତେଣୁକରି ଆଉ ଆମେ ମଧ୍ୟ ଏଇ ଦିନମାନଙ୍କରେ ମଧ୍ୟ ଯେକୌଣସି ବ୍ୟକ୍ତି ମରିଲେ ମଧ୍ୟ ତାଙ୍କୁ ପୋତିଥାଉ। କାହିଁକି ନା ପ୍ରଭୁଙ୍କର ବାକ୍ୟ ଯେପରି ସଫଳ ହୁଏ ଯେ ମାଟିର ମଣିଷ ମାଟିରେ ହିଁ ମିଶିବ ବୋଲିକି। କିନ୍ତୁ ହିନ୍ଦୁମାନେ କ'ଣ କରନ୍ତି ନା ଯିଏ ବି ମରିଗଲା ତାକୁ ପୋଡ଼େଇ ଦେଇଥାନ୍ତି। ତେବେ ପୋଡ଼ିଗଲା ପରେ ସେ ପାଉଁଶ ହୋଇଯାଏ, ପୋଡ଼ିଗଲା ପରେ ପାଉଁଶ ହୋଇଯାଏ, ପରେ ସେଟା ମାଟି ହୁଏ, କିନ୍ତୁ ସେଇଟା ଡାଇରେକ୍ଟ ମାଟିରେ ମିଶୁନାହିଁ। କିନ୍ତୁ ଆମେ କ'ଣ ହେଉଛୁ ନା ମାଟିରେ ମିଶି ଯାଉଛୁ। ଆଉ ମୁଁ ବିଶ୍ୱାସ କରୁଛି ଆମର ଏଇ ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ବି ଯେବେ ବି କେହି ମରେ ତାଙ୍କୁ ପୋଡ଼ୁନାହାନ୍ତି, କିନ୍ତୁ ମାଟିରେ ହିଁ ପୋତୁଛନ୍ତି। କିନ୍ତୁ ଏଠାରେ ଯେଉଁ ପାଉଁଶ ଲଗାଉଛନ୍ତି ତାର ଅର୍ଥକୁ କ'ଣ ବୋଲିକି ଦର୍ଶାଉଛନ୍ତି ନା ସବୁକିଛି ଜଳିଗଲା ପରେ ପୋଡ଼ିଗଲା ପରେ ସେଟା ପାଉଁଶ ହେଇକି ମାଟିରେ ମିଶିଯାଏ, ତାହାର ପ୍ରକୃତ ଅର୍ଥ ସେଇଟା ବୋଲିକି ଜଣାନ୍ତି। କିନ୍ତୁ ସେଇ ବିଷୟଟି ରଂ ଅଟେ ବୋଲିକି ମୁଁ କହିବା ପାଇଁ ଚାହୁଁଅଛି। ଏଇଟା ବାସ୍ତବରେ ମୋର ପ୍ରିୟମାନେ ଭୁଲ ଶିକ୍ଷା ଅଟେ। ଆଉ ଏଣୁକରି ପ୍ଲିଜ୍ ଆପଣମାନେ କିଛି ବିରକ୍ତ ହୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଖରାପ ବୁଝନ୍ତୁ ନାହିଁ। ଏହା ବାଇବଲ ଭିତ୍ତିକ ନୁହେଁ, ଏହା ଗୋଟେ ମନୁଷ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗୋଟେ ବିଧିବିଧାନ ଅଟେ। ମନୁଷ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଧିବିଧାନ ଅଟେ। ଏହାକୁ ପାଳନ କରିବାର ଅର୍ଥ ଈଶ୍ୱରଙ୍କୁ ବା ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରିବା ବା ବ୍ୟର୍ଥରେ ତାହାଙ୍କର ଆରାଧନା କରିବା ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆଉ ଏହାକୁ ଯେହେତୁ ଦୁଃଖ ଭୋଗ ସମୟରେ ମାନେ ମନେ ପକାଇକି ପାଳନ କରୁଛନ୍ତି, 40 ଦିନର ସମୟ ବୋଲି ଯାହା ବି ନେଇଛନ୍ତି, ମୁଁ ବହୁତ ଗୁଡ଼ିଏ ବିଷୟକୁ ଅନୁସନ୍ଧାନ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏହି 40 ଦିନକୁ ବାଇବଲରେ ଅନେକ ଜାଗାରେ ଯେଉଁ 40 ଦିନର ବିଷୟ ଲେଖାଯାଇଛି, ଯେମିତିକି ଆମେ ଦେଖିବାକୁ ପାଇପାରୁଛୁ ଯେ ଆଉ ନିନିବି ନଗରରେ ଆଉ ଯେତେବେଳେକୁ ଜୁନସ୍ ବାକ୍ୟ ପ୍ରଚାର କରିଗଲେ, ସେମାନେ ଆଉ କ'ଣ କରିଥିଲେ ନା 40 ଦିନ ପରେ ସେଠାରେ ବିନାଶ ହେବ ବୋଲିକି ସେ ବିଷୟକୁ ଜାଣିଲା ପରେ ଉପବାସ କରିଥିଲେ। ସେମାନେ ରାଖ ଉପରେ ବା ପାଉଁଶ ଉପରେ ବସିକି ଆଉ ପ୍ରାର୍ଥନା କରୁଥିଲେ। ଅନେକ ଏମିତି ଅନେକ ଜାଗାରେ ଅଛି, କେତେକ ଲୋକ ପାଉଁଶରେ ଗଡ଼ିକି ଆଉ ପ୍ରାର୍ଥନା କରୁଥିଲେ ଉପବାସର ପ୍ରାର୍ଥନା, କେତେ ଲୋକ ପାଉଁଶ ପୁରା ଲେପନ କରିକି ମାନେ ଦେହ ସାରା ଲେପିକି ଆଉ ଉପବାସର ପ୍ରାର୍ଥନା କରୁଥିଲେ, କେତେକ ଲୋକ ପାଉଁଶ ଉପରେ ଶୋଇକି ମଧ୍ୟ ମାନେ ଗଡ଼ିକି କିମ୍ବା କେତେ ଲୋକ ବସିକି ମଧ୍ୟ ପ୍ରାର୍ଥନା କରୁଥିଲେ। ତ ସେ ସବୁ ବାହିକ ଭାବରେ ଅନୁତାପ କରିକି ପ୍ରାର୍ଥନା କରୁଥିବା ଲୋକମାନଙ୍କ ନିମନ୍ତେ ଆବଶ୍ୟକ ବିଷୟ ଥିଲା ସେତେବେଳେ। ଯେମିତିକି ସେମାନେ ଚଟ ବସ୍ତ୍ର ପିନ୍ଧୁଥିଲେ ବା ଅଖା ମଧ୍ୟ ପିନ୍ଧୁଥିଲେ। ଆପଣମାନେ ଆଉ ଆଇବଙ୍କ ବିଷୟରେ ଦେଖିଥିବେ, ଆଇବଙ୍କର ସନ୍ତାନ ସନ୍ତତିମାନେ ଯେତେବେଳେ ମରିଯାଉଛନ୍ତି ଆଉ ତାଙ୍କର ଆଉ ଯେତେ ସବୁ ପଶୁପକ୍ଷୀ ଯାହା ବି ଅଛି ସେ ସବୁ ଯେତେବେଳେ ନଷ୍ଟ ବିନଷ୍ଟ ହେଉଛି, ସେହି ପ୍ରକାର ସମୟରେ ସିଏ ମଧ୍ୟ ଛାନିଆ ହେଇଯାଇକି ମୁଁ କ'ଣ ଭୁଲ କରିଦେଲି ନା କ'ଣ ବୋଲିକି କ'ଣ କରୁଛନ୍ତି ନା ସେ ମଧ୍ୟ ପାଉଁଶ ଉପରେ ବସିକି ପ୍ରଭୁଙ୍କ ନିକଟରେ ଆଉ ଅନୁତପ୍ତ କରି ପ୍ରାର୍ଥନା କରୁଛନ୍ତି। ଏମିତି ଦାନିଏଲ ପୁସ୍ତକରେ ବି ଅଛି, ଅନେକ ଜାଗାରେ ଅଛି ମୋର ପ୍ରିୟମାନେ। ତ ଏଇଟା ଗୋଟେ ପାଉଁଶର ଉଦ୍ଦେଶ୍ୟ ଅଟେ ଏବଂ 40 ଦିନର ତ ଅନେକ ଗୁଡ଼ିଏ ଅଛି, ଅନେକ ଗୁଡ଼ିଏ। ତ ସେଥିପାଇଁ ଆଉ ଯୀଶୁଙ୍କର ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ଯୀଶୁ ମଧ୍ୟ 40 ଦିନ 40 ରାତି ଉପବାସ କରିଥିଲେ। ତ ଏ ସମସ୍ତ ବିଷୟକୁ ଧରିକି ସେମାନେ 40 ଦିନ ନେଇଛନ୍ତି ଏବଂ ଏ ପାଉଁଶ ଲଗାଇବାର ଗୋଟେ ଅନୁତପ୍ତର ବିଷୟକୁ ନେଇକି ଆମର ଏଇ ଖ୍ରୀଷ୍ଟିଆନ ମାନେ ଏହାକୁ ଏ ପ୍ରକାର ଭାବରେ ଧରିକି ଆଉ ପାଉଁଶକୁ ଲଗାଉଛନ୍ତି। କିନ୍ତୁ ତାହାର ଅର୍ଥ ବାସ୍ତବରେ ସେମାନେ ଯେଉଁ ଅର୍ଥକୁ ନେଇଛନ୍ତି ପ୍ରକୃତରେ ସେଇ ଅର୍ଥଟି ହେଉଛି ଯେ ଯେହେତୁ ମନୁଷ୍ୟ ଧୂଳି ପୁନର୍ବାର ଧୂଳିରେ ମିଶିଯିବ ବା ମନୁଷ୍ୟ ମାଟି ତେଣୁ ପୁନର୍ବାର ମାଟିରେ ମିଶିଯିବ, ଏହାକୁ ଭାବିକି ଏହି ଅର୍ଥକୁ ସେଇଠାରେ ଲାଗୁ କରାଇକି କ'ଣ କରୁଛନ୍ତି ନା ପାଉଁଶକୁ କ୍ରସ୍ କରିକି ଲଗାଉଛନ୍ତି କପାଳରେ। ଏବଂ ତାହାର ଅର୍ଥ କ'ଣ ବୋଲି କହୁଛନ୍ତି ନା ସେଇ ଯାଜକମାନେ ବା ସେଇ ପ୍ରଭୁଙ୍କର ସେବକମାନେ କ'ଣ କହୁଛନ୍ତି, ତୁମେ ହେଉଛ ଆଉ ମାଟି, ପୁନର୍ବାର ମାଟିରେ ମିଶିଯିବ କହିକି ତାଙ୍କର କପାଳରେ କ୍ରସ୍ କରିଦେଉଛନ୍ତି ପାଉଁଶ ସହିତ। କିନ୍ତୁ ପ୍ରକୃତରେ ଆମେ କେବେ ହେଲେ ମଧ୍ୟ ଆଉ ପାଉଁଶ ହେଉନାହୁଁ, ଆମେ ଡାଇରେକ୍ଟଲି ପୋତିଲା ପରେ ମାଟିରେ ମିଶି ଯାଉଛୁ। ତେଣୁକରି ପ୍ଲିଜ୍ ଏ ପ୍ରକାର କରନ୍ତୁ ନାହିଁ। ଯେହେତୁ ପରମେଶ୍ୱରଙ୍କର ବାକ୍ୟରେ ଆଉ ଲେଖାଯାଏ, ଯଦି ଆପଣମାନେ ଦେଖିବେ ମୋ ସହିତ ଖୋଲିପାରିବେ ଆଉ ମୁଁ ଆପଣମାନଙ୍କୁ ଦେଖାଇବି, ମାଥ୍ୟୁ ପୁସ୍ତକ 15 ଅଧ୍ୟାୟରେ ସେ ବିଷୟଟି ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ ଯାହା ମଧ୍ୟ କହିଛନ୍ତି ତାହାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଇବି। ଆମେମାନେ ଦେଖିବା ମାଥ୍ୟୁ ପୁସ୍ତକ 15 ଅଧ୍ୟାୟର 3 ପଦ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ମଧ୍ୟ ତୁମ୍ଭମାନଙ୍କର ପରମ୍ପରାଗତ ରୀତିନୀତି ସକାଶେ କାହିଁକି ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କର? ତାମାନେ ଏଇଟା ଗୋଟେ ପରମ୍ପରା, ଏଇଟା ପରମେଶ୍ୱରଙ୍କ ଦ୍ୱାରା ଦତ୍ତ ପରମ୍ପରା ନୁହେଁ। କାରଣ ଆମମାନେ ବାଇବଲର କୌଣସି ଜାଗାରେ ଏହି ବିଷୟରେ ଦେଖିବାକୁ ପାଉନାହୁଁ, କିମ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମଧ୍ୟ କେବେ ଏହି ପ୍ରକାର ଭାବରେ କୌଣସି ରୀତିନୀତିକୁ ପାଳନ କରିନାହାନ୍ତି। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗରୁ ହିଁ ସେମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ତୁମ୍ଭେମାନେ ତୁମ୍ଭମାନଙ୍କର ପରମ୍ପରାଗତ ରୀତିନୀତି ପାଳନ କରିବା ସକାଶୁ ଈଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରିଥାଅ ବୋଲିକି। ଏବଂ ଆମେ ଯଦି ଦେଖିପାରିବା ସେଠାରେ ହିଁ ଆଉ 6 ପଦରେ ଦେଖିବା ତାର ଦ୍ୱିତୀୟ ଅଂଶରେ, ଏହିଭଳି ତୁମ୍ଭେମାନେ ତୁମ୍ଭମାନଙ୍କର ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କର ବାକ୍ୟକୁ ବ୍ୟର୍ଥ କରୁଅଛ। ଦେଖନ୍ତୁ, ଏହି ବିଷୟକୁ ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ଯଦି ବ୍ୟର୍ଥ କରିବା ପାଇଁ ଇଚ୍ଛା କରୁନାହାନ୍ତି ତାହେଲେ ଏ ବିଷୟକୁ ପାଳନ କରିବାଟା ବନ୍ଦ କରିବାଟା ହିଁ ଯଥାର୍ଥ ହେବ। ତାପରେ ସେଇମାନଙ୍କ ବିଷୟରେ 7 ପଦରେ ଏବଂ 8 ପଦରେ ଯାହା ସେ ପ୍ରଭୁ କହୁଛନ୍ତି ଆମେ ଦେଖିବା। ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଉପଯୁକ୍ତ ଭାବେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ଏବଂ 9 ପଦରେ ସେ କହନ୍ତି, ସେମାନେ ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ଦେଖନ୍ତୁ, ସେମାନେ ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ କ'ଣ ବୋଲି କହୁଛନ୍ତି ନା ଧର୍ମର ଉପଦେଶ ବାଣୀ ବୋଲିକି ଶିକ୍ଷା ଦେଇକି ବୃଥାରେ ଆମ୍ଭର ଆରାଧନା କରନ୍ତି। ପ୍ରିୟମାନେ, ଏହି ପ୍ରକାରର ପରମ୍ପରା, ଏହି ପ୍ରକାର ମନୁଷ୍ୟମାନଙ୍କର ବିଧିବିଧାନ ଗୁଡ଼ିକ ଲୋକମାନଙ୍କୁ ପାଳନ କରିବାକୁ ଶିକ୍ଷା ଦେବା ଦ୍ୱାରା ଏବଂ ଲୋକମାନେ ଏହି ପ୍ରକାର ଆଉ ବିଧିବିଧାନ ଗୁଡ଼ିକ ପାଳନ କରିବା ଦ୍ୱାରା ବୃଥାରେ ପରମେଶ୍ୱରଙ୍କର ଆରାଧନା କରିଥାନ୍ତି। ବୃଥା ହେଇଥାଏ ଆମମାନଙ୍କର ଆରାଧନା, ସବୁ ବୃଥା ହୋଇଥାଏ ଯଦି ଆମମାନେ ଆମର ପରମ୍ପରା, ଆମମାନଙ୍କର ପୂର୍ବପୁରୁଷମାନଙ୍କର କିମ୍ବା ମନୁଷ୍ୟମାନଙ୍କର ବିଧିବିଧାନ ଗୁଡ଼ିକୁ ଯଦି ଧର୍ମର ଉପଦେଶ ବାଣୀ ବୋଲିକି ଭାବିକି ଯଦି ପାଳନ କରିବା, ତାହେଲେ ସେ ସମସ୍ତ ବିଷୟ ପରମେଶ୍ୱରଙ୍କ ନିକଟରେ ବୃଥା ଅଟେ। ଏଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟଟିକୁ ଆଉ ମୁଁ ଯଥାର୍ଥ ବୋଲିକି ଦେଖିଲି ନାହିଁ, ଏଣୁ ଆପଣମାନଙ୍କ ନିକଟରେ ଏହି ସନ୍ଦେଶଟିକୁ ନେଇକି ଆସିଲି। ମୁଁ ଆଶା କରୁଅଛି ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ମେସେଜଟିକୁ ବୁଝିଯାଇଅଛନ୍ତି। ଯଦି ଏହି ଭିଡ଼ିଓ ମେସେଜଟି ଆପଣମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରିଛି, ତେବେ ନିଶ୍ଚିତ ଭାବରେ ଆଉ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ନିଜର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ରେ ସିଲେକ୍ଟ କରିବେ, ଯେହେତୁ ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଏହିପରି ହିଁ ଈଶ୍ୱରଙ୍କ ସମ୍ବନ୍ଧୀୟ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମେସେଜ ଗୁଡ଼ିକ ଆସିବ। ତେବେ ମୋର ପ୍ରିୟମାନେ, ଆଜି ପାଇଁ ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କଲି ରହିଲି। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।